ଭାଇ ଆଗକୁ ଇଲେକ୍ସନ୍ ଆସୁଛି, ସେଇପାଇଁ ଟିକେ ବୋଧେ ସରଗରମ ରହିଛି ମାହୋଲ, ତମେ ମାନେ ବି ପୁରା ବସିକି କଥାବାର୍ତ୍ତା କରୁଛ, କ'ଣ ମାନେ କ'ଣ ରହିଛି, କ'ଣ ନିର୍ବାଚନର ତାତି କ'ଣ ରହିଛି? ଆଜ୍ଞା ଦେଖନ୍ତୁ, ପିପିଲି ଇତିହାସରେ ଏଇଟା ହେଉଛି ପ୍ରଥମ ବାଇ ଇଲେକ୍ସନ୍, ଆଗରୁ କେବେ ବାଇ ଇଲେକ୍ସନ୍ ପିପିଲି ମାଟି ଦେଖିନି। ଆଉ ଆମେ ଯୁବକମାନଙ୍କ କହିବା କଥା, ଆମେ ସରକାର ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର କହୁଛନ୍ତି ମାନେ ମାଳମାଳ ଯୋଜନା, ଆପଣ ବି ଦେଖିପାରୁଥିବେ ଆମ ହେତୁ ପାଇଲାଠୁ ଆମେ ଦେଖୁଛୁ ଆମ ଗାଁରେ ଏପର୍ଯ୍ୟନ୍ତ ମାନେ ଢଳେଇ ରୋଡ଼ ନାହିଁ, କଂକ୍ରିଟ ରୋଡ଼ ନାହିଁ, ଏଇ ଯେଉଁ ମାଟି ରାସ୍ତା ସେଇ ମାଟି ରାସ୍ତା। ଏଇ ବର୍ଷା ଦିନରେ ରାସ୍ତାର ଅବସ୍ଥା ପୁରା ସୂଚନ, ପିଲାମାନେ ସ୍କୁଲ ଗଲା ବି ବାଟରେ ପଡ଼ୁଛନ୍ତି। ଏଇ ମାନେ ଯେତେବେଳେ ନିର୍ବାଚନ ଆସେ ସେଥିରେ ନେତା ମନ୍ତ୍ରୀ ମାଳମାଳ ଗାଁକୁ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସବୁ ପାଣିର ଗାର ଯେମିତି କଥା ଅଛି, ଖଜୁର ସରକାର କହିବି ମୂଳ ପାହାଚ ପାହାଚ, ସମସ୍ତେ ଆସିବେ ବଡ଼ କଥା କହିବେ ଆମେ ଏହା ଦେବୁ ତାହା ଦେବୁ, କିନ୍ତୁ କୌଣସି ମାନେ ଇଏ ନାହିଁ। ଆମେ ସବୁବେଳେ ହିଁ ନେତା ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ କରୁଛୁ, କିନ୍ତୁ ରାସ୍ତାର ଅବସ୍ଥା ଆଜି ଯାହା ଅତୀତରେ ସେ ଥିଲା, ଭବିଷ୍ୟତରେ କେବେ ପୂର୍ଣ୍ଣ ହେବ ଏ କଥା ବି ଆମର କିଛି ଏପରି ଗ୍ୟାରେଣ୍ଟି ବି କେହି ଦେଇପାରୁନାହାନ୍ତି। ଆପଣ ମାନେ ଯେହେତୁ କି ଗାଁର ଯୁବ ଗୋଷ୍ଠୀ ଅଛନ୍ତି, ଯୁବ ଗୋଷ୍ଠୀ ଯାଇକି କେବେ ଭେଟାଭେଟି କରିଛନ୍ତି ନେତା ମନ୍ତ୍ରୀଙ୍କୁ କି କାହିଁକି ରାସ୍ତା କାମ ହେଉନି, କ'ଣ ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଯେତେବେଳେ ନିର୍ବାଚନର ପରେ ଜିତିଲା ପରେ? ଜିତିଲା ପରେ ଗଲା ପରେ କେଉଁଠି ଆସୁଛନ୍ତି ବିନାପୁର ଦେଉଳି ନା ସେଟା କେଉଁଠି? ତାହେଲେ ଆପଣ ଗାଁଙ୍କର ବି ଖବର ନାହିଁ ତାଙ୍କ ଇଲେକ୍ସନ ପୂର୍ବରୁ ଜାଣିଛନ୍ତି ବିନାପୁର ଦେଉଳି କେଉଁଠିକି ଆସିବେ? ସରିଲା ପରେ ଗଲାକୁ କେଉଁଠି ଆସୁଛ ନା ବିନାପୁର ଦେଉଳି ନା ସେଟା କେଉଁ ଜାଗା ପଚାରିଲରେ ଜାଣିନାହାନ୍ତି, କେଉଁ ପଞ୍ଚାୟତ ଜାଣିନଥିବେ। ବିକାଶର ଚିତ୍ର, ଯେଉଁ ବିକାଶର ମାନଚିତ୍ର ରହୁଛି ସରକାର ଯେଉଁ ସବୁବେଳେ ଦେଖାଉଛନ୍ତି, ସେ ବିକାଶର ମାନଚିତ୍ରକୁ ଆପଣଙ୍କ ଗାଁବାସୀ ଜାଣିଛନ୍ତି କି ଦେଖିଛନ୍ତି କି? ଆଜ୍ଞା, ବିକାଶ କହିବାକୁ ଗଲେ ସେମିତି କିଛି ଆଖି ଦୃଶ୍ୟ ଆମ ଗାଁରେ କିଛି ହେଇନି, ବିକାଶ କଥା କହିଲେ ଆମ ଗାଁ ଲୋକ କିଛି ବି କହିପାରିବେନି। କାରଣ ଦେଖନ୍ତୁ, ରାସ୍ତାର ଅବସ୍ଥା ଆପଣ ଦେଖିଲେ, ପାନୀୟ ଜଳ ଅବସ୍ଥା ଦେଖିଲେ, ପରିମଳ ଅବସ୍ଥା ଦେଖିଲେ, ଫନି କଥା ବି ଦେଖିଲେ, ଆପଣ ବି ଦେଖିଲେ ମାଆ ଭଉଣୀମାନଙ୍କର କେଉଁଭଳିଆ କୋହ ମନଭିତରେ ଅଛି, ସେମାନେ ବି କିନ୍ତୁ କହନ୍ତି। ଏବେ ବି ଆମ ଗାଁର କିଛି ବୋହୂମାନେ କହିଲେ ଯେ ଆମେ ଯେତେବେଳେ ଗାଁକୁ ଆସିଲୁ ଆମକୁ ଟେକା ହେଇକି ଗାଁକୁ ଆସିଲା, ସେତେବେଳେ ବି ଗାଁର କିଛି ଅବସ୍ଥା ନଥିଲା। ରାସ୍ତାଘାତ କହିଲେ କିଛି ନାହିଁ, ଆମ ପିଲାମାନେ ବି ଆମକୁ ପଚାରନ୍ତି ବାବା ଆମେ ମାନେ କେଉଁ ବାଟ ଦେଇକି ମାନେ ସ୍କୁଲ୍ ଯିବୁ, ସେଠି କାଦୁଅ, ଆମେ ଅଲଗା ଗାଁକୁ ଗଲାକୁ ସେ ଗାଁ ପିଚୁ ରାସ୍ତା ହେଇଛି, ଦେଖିଲାକୁ ଆମ ଗାଁରେ କାଦୁଅ, ଏଇ କଥା ବି ଆମକୁ ପିଲାମାନେ ପଚାରୁଛନ୍ତି। ଏଇସବୁ କଥା ଆମେ ବାରମ୍ବାର ନେତା ମନ୍ତ୍ରୀ ଆମର ସମସ୍ତେ ପ୍ରଶାସନ ଜଣାଇଲା ସତ୍ତ୍ୱେ ବି ଆମର କୌଣସି ସେମିତି କିଛି ଆଖି ଦୃଶ୍ୟ କାମ ହେଇନି। ଦୀପତଳ ଅନ୍ଧାର ବୋଲି ଆମେ ରାଜଧାନୀ ପାଖାପାଖି ଅଛୁ, କିନ୍ତୁ ଦୀପତଳ ଅନ୍ଧାର ଆମେ ଯେତେ ମାନେ କହିଲେ ବି ସୁଦ୍ଧା ଆମ କଥା କେହି ପ୍ରଶାସନ କାନେ ପଡ଼ୁନାହିଁ। ବିକାଶର ମାନଚିତ୍ର କେଉଁଠି ବି ନାହିଁ, ବିକାଶର ପାଦଚିହ୍ନ ପଡ଼ିନି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଶିକ୍ଷା ବ୍ୟବସ୍ଥା। ଗାଁର ଶିକ୍ଷା ବ୍ୟବସ୍ଥା କେମିତି ରହିଛି? ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ବଡ଼ ହେଉଛନ୍ତି, ୟୁ ପି ସ୍କୁଲ ଅଛି ନା ନାହିଁ, ହାଇସ୍କୁଲ ଅଛି ନା ନାହିଁ, କି ପାଖ ଗାଁକୁ ଯାଉଛନ୍ତି, ଶିକ୍ଷା ବ୍ୟବସ୍ଥା କେମିତି ଅଛି? ମ୍ୟାଡ଼ାମ୍, ଏଠି ଆମ ଗାଁରେ ବି ସ୍କୁଲ ନାହିଁ, ଆମେ ପଢ଼ିଲା ଟାଇମ୍ରେ ବି ଆମେ 4 କିଲୋମିଟର ଯିବୁ ମାନେ ଚାଲିକି ଯିବୁ, ମାନେ ବର୍ଷା ଦିନ ମାନେ ଚପଲ ବି ପିନ୍ଧିପାରିବୁନି, ହାତ ଦେହରୁ ଚପଲ କାଦୁଅ ଏତିକି କରିକି ଯିବୁ, କିନ୍ତୁ ଏଠି ଶିକ୍ଷାର ନାହିଁ, ଏଠି ଯିବୁ 4 କିଲୋମିଟର ଅଛି ସ୍କୁଲ, ଏଠି ଯିବାକୁ ପଡ଼ିବ, କଷ୍ଟ ହୁଏ, ଆମେ ପିଲାମାନେ ବି ସେଇଆ। ତ ଭାଇ, ଆପଣ ତ ସମସ୍ତେ ଯଦି କହିବା ଯୁବବର୍ଗ ଯୁବପିଢ଼ି, ଏଥର କ'ଣ ଆଶା କରୁଛନ୍ତି ଉପନିର୍ବାଚନରେ ବା ବାଇ ଇଲେକ୍ସନରେ କ'ଣ ଆଶା କରୁଛନ୍ତି? ଆମର ଆଶା ଆମେ ପୁରା ଗଭୀର ବିଷୟ ଦେଉଛୁ, ଯେହେତୁ ଆମେ ସରକାର ମାନେ ଆମେ ଚାହୁଁଛୁ ନିର୍ବାଚନ ମଣ୍ଡଳୀ ଗୋଟେ ପରିବର୍ତ୍ତନ ହେବା ଦରକାର, ଯେହେତୁ ବାରମ୍ବାର ଗୋଟେ ଶାସକ ଦଳଟି ଶାସନ କରୁଛି, ଆମେ ଚାହୁଁଛୁ ଅଲଗା ପରିବର୍ତ୍ତନ ଆସୁ। ଆମର ବହୁତ ଆଶା ଅଛି ଆଗାମୀ ଦିନରେ ପରିବର୍ତ୍ତନ ହେଲେ ଯେକୌଣସି ଯେ ବିଧାୟକ ହେବେ ଆମର କିଛି ପରିବର୍ତ୍ତନ ମାନେ ଆଶା ଅଛି ଯେ କିଛି ଆମର ବିକାଶମୂଳକ କାର୍ଯ୍ୟ ଗାଁର ଉନ୍ନତି ହେବ ବିଷୟ ହେବ, ଆମେ ସେଥିପାଇଁ ଏଥର ପରିବର୍ତ୍ତନରେ ସାମିଲ ଅଛୁ। ଇଏ ତ ଦେଖୁଥିଲେ ଗାଁ କଥା, ଏବଂ ଆମେ ବର୍ତ୍ତମାନ ଗାଁର ପ୍ରଥମରୁ ଯେତେବେଳେ ଆସିଥିଲୁ ଯିବାର ସମୟ ହୋଇଗଲାଣି, ତଥାପି ମଧ୍ୟ ବିକାଶର ପାଦଚିହ୍ନ ଏଠି ପଡ଼ିନି, ଆଉ ସମସ୍ୟା ଉପରେ ସମସ୍ୟା ରହିଛି ଏବଂ ସମାଧାନର ସୂତ୍ର କାହା ପାଖରେ ବି ନାହିଁ। ଖାଲି ଏମାନେ ଭରସା ରଖିଛନ୍ତି ଉପନିର୍ବାଚନ ଉପରେ, ଏବଂ ଉପନିର୍ବାଚନ ହିଁ ଯିଏ ବି ନେତା ହେଉଛନ୍ତି ନିହାତି ଭାବରେ ଏଇ ଗାଁ ଉପରେ ତାଙ୍କର ଟିକେ ଦୃଷ୍ଟି ପଡ଼ିବ।